ନମସ୍କାର, ମୁଁ ଜ୍ଞାନେନ୍ଦ୍ର ମହାନ୍ତ। ଏ ଭିଡ଼ିଓଟି ମୁଁ ତିଆରି କରିଛି କାହାରି ମନରେ କଷ୍ଟ ଦେବା ପାଇଁ କିମ୍ବା କାହାରିକୁ ଖୁସି କରିବା ଉଦ୍ଦେଶ୍ୟରେ ନୁହେଁ। ଏ ଭିଡ଼ିଓଟିକୁ ଆପଣମାନେ ସମସ୍ତେ ଥରେ ଏବଂ ଚିନ୍ତନ କରନ୍ତୁ। ଏ ଜିନିଷଟି କ'ଣ, ଆମେ ବେଶ ପରିଚିତ। ଘରେ ଘରେ ଏହାର ବ୍ୟବହାର ହୋଇଥାଏ। ଏ ହେଉଛି ଦିଆସିଲି ଏବଂ ଏ ହେଉଛି ଦିଆସିଲି କାଠି। ଏ ଦେଖିବାକୁ ଏତେ ଛୋଟ ହେଲେ ମଧ୍ୟ ପ୍ରକୃତରେ ସେ ଛୋଟ ନୁହେଁ। ତାକୁ ଆମେ ଅନେକ ଭାବିଚିନ୍ତି ବ୍ୟବହାର କରିବା ଉଚିତ, ନଚେତ୍ ଏଭଳି ଅବସ୍ଥା ଭୋଗିବାକୁ ପଡ଼ିବ। ଜଣକର ଭୁଲ ପାଇଁ କେତେ କେତେ ପଶୁପକ୍ଷୀ, ବୃକ୍ଷଲତା ତଥା ମାନବ ଜାତିଙ୍କୁ। ଏ ହେଉଛି ଦଲମକୁଚା ଗ୍ରାମ ହନୁମାନ ମନ୍ଦିର ନିକଟର ଦୃଶ୍ୟ। ଏ ଅଞ୍ଚଳରେ କେହି ଜଣେ କୌଣସି କାରଣବଶତଃ ଏ ଦିଆସିଲି କାଠିର ଅସତ୍ ବ୍ୟବହାର କରିଛି, ଯାହାଫଳରେ ଜଙ୍ଗଲରେ ନିଆଁ ଲାଗିବା ସହିତ ସେଇ ଜଙ୍ଗଲର ନିଆଁ ଧୀରେ ଧୀରେ ଗ୍ରାମ ଅଭିମୁଖେ ଆସିଛି। ଆପଣମାନେ ଦେଖୁଥିବେ ଘରଟି କେମିତି ଚାରିପଟୁ ନିଆଁରେ ଘେରି ହେଇଯାଇଛି। ଏ ଘରଟି ସମ୍ପୂର୍ଣ୍ଣ ଜଳି ଯାଇଥାନ୍ତା। ଏ ଘରେ ସେ ସମୟରେ କେବଳ ଦୁଇଟି ଛୋଟ ଛୁଆ ଥାନ୍ତି। ତ ଆମେ ସେତେବେଳେ ତାଙ୍କୁ ଅସ୍ତବ୍ୟସ୍ତ ହେବାର ଦେଖି ଯାଇ ସାହାଯ୍ୟ କଲୁ। ଦମକଳ କେନ୍ଦ୍ରକୁ ତାପରେ ଫୋନ୍ କରି ଦମକଳ ବାହିନୀକୁ ମଧ୍ୟ ଡାକିଥିଲୁ, କିନ୍ତୁ ସେତିକି ବେଳେ ପ୍ରାୟ ଅଗ୍ନିକୁ ଆୟତ୍ତ କରି ନେଇଥିଲୁ। ବାକିତକ ଅଗ୍ନିଶମ ବାହିନୀ ଆସି ଲିଭେଇଥିଲେ। ଏହା ସହିତ ଆଉ ଗୋଟେ ଦୃଶ୍ୟ ମଧ୍ୟ ସେଠାରେ ଦେଖିବାକୁ ମିଳିଥିଲା ଯେ ସେ ଗ୍ରାମର ଲୋକମାନେ ସବୁ ଦେଖଣାହାରି ସାଜିଥିଲେ। କେହି ହେଲେ ସାହାଯ୍ୟର ହାତ ବଢ଼ଉନଥିଲେ। ଆଜ୍ଞା, ଗୋଟେ ଅନୁରୋଧ, କାହାରି ବିପଦ ବେଳେ କେହି ଦେଖଣାହାରି ସାଜନ୍ତୁ ନାହିଁ। ଆଜି ମୋର ବିପଦ ପଡ଼ିଥାଇପାରେ, ଆସନ୍ତାକାଲି ଆପଣଙ୍କର ବିପଦ ନ ପଡ଼ିବ ବୋଲି କ'ଣ ମାନେ ଅଛି? ଏ ଦିଆସିଲି କାଠିର କରାମତି ଏତିକିରେ ସରିନି। ଏ ଦିଆସିଲି କାଠି ଦାଉ ସାଧିଛି ସମସ୍ତ ଗୋବଂଶର। ଏ ବର୍ଷ ଦେଖନ୍ତୁ, ଆମ ଅଞ୍ଚଳରେ କୌଣସି ଗୋଟେ ବି ଗ୍ରାମ ନାହିଁ ଯେଉଁ ଗ୍ରାମରେ କି ନିଆଁ ଲାଗିନି। ସମସ୍ତ ବିଲ, ବାଡ଼ି, ପଡ଼ିଆ ସବୁ ପୋଡ଼ି କୃଷ୍ଣକାୟ ପଡ଼ିଆରେ ପାଲଟି ଯାଇଛି। ଗାଈ, ମଇଁଷି, ଛେଳି, ମେଣ୍ଢା ସବୁ ନିଜ ନିଜର ଖାଦ୍ୟ ହରାଇଛନ୍ତି। ବିଲ ହିଡ଼ରେ ଥିବା କେତେ ଯେ ଗଛଲତା ସବୁ ପୋଡ଼ି ଛାରଖାର ହେଇଯାଇଛି, ତାର ସୀମା ନାହିଁ। ଏସବୁ କ'ଣ ପାଇଁ? ମାନବ ବିକାଶ ଆଡ଼କୁ ଯାଉଛି ବୋଲି ଭାବୁଛି, କିନ୍ତୁ ସେ ପ୍ରକୃତରେ ବିକାଶ ଆଡ଼କୁ ନ ଯାଇ ବିନାଶ ଆଡ଼କୁ ଯାଉଛି, ଏହାର ତିଳେ ମାତ୍ର ସନ୍ଦେହ ନାହିଁ। ହଁ, ପୁଣି ଥରେ କହି ରଖେ, ଆପଣମାନେ ଭାବୁଥିବେ ଏ ନିଆଁ ଲାଗିଥିବା ସମୟରେ ମୁଁ କେବଳ ଭିଡ଼ିଓ କରୁଥିଲି। ନା, ମୁଁ ସେଠାରେ ପୂର୍ଣ୍ଣ ସହଯୋଗ କରି ସେ ଦୁଇ ଛୋଟ ଛୁଆଙ୍କ ସହିତ ଅଗ୍ନିକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରିଥିଲି। ଧନ୍ୟବାଦ। ଟିକିଏ ଚିନ୍ତନ କରନ୍ତୁ।